ଜଙ୍ଗଲ ପାଖ ଗାଁଟିଏ। ଗାଁର ଶେଷ ମୁଣ୍ଡକୁ କୁଞ୍ଜବୁଢ଼ୀର ଘର। କୁଞ୍ଜବୁଢ଼ୀ ସମ୍ପୂର୍ଣ୍ଣ ଏକଲା, କିନ୍ତୁ ଦୁଇଟି କୁକୁର ପାଳିଥାଏ, ନାଲୁ ଓ କାଳୁ। ଦିନେ ବୁଢ଼ୀ ତା ନାତୁଣୀ ଘରକୁ ବାହାରିଲା। ନାତୁଣୀ ଘରକୁ ଚୁଡ଼ା ନଡ଼ିଆ ପାଗ, ଖଇ ଉଖୁଡ଼ା, ମୁଆଁ, ତେନ୍ତୁଳି ଖଟା ଗୋଟିଏ ଗଣ୍ଠିଳିରେ ଧରି ଚାଲିଲା। ଆଉ ଗଲାବେଳେ ତା କୁକୁରଙ୍କୁ ବୁଝେଇ ଆସିଲା, ମୁଁ ଅଳ୍ପ ଦିନରେ ପୁଣି ଫେରି ଆସିବି। ଏମିତି କହି ବୁଢ଼ୀ ନଇଁ ନଇଁ ଗୋଟେ ଗୋଟେ ଚାଲିଲା। ନାତୁଣୀ ଘରକୁ ଜଙ୍ଗଲ ରାସ୍ତା ଦେଇ ଯିବାକୁ ହୁଏ। ସେ ସେହି ଜଙ୍ଗଲ ରାସ୍ତା ଦେଇ ଯାଉ ଯାଉ ହଠାତ୍ ବୁଦା ଭିତରୁ ବାହାରିଲା ଗୋଟେ ଶିଆଳ। କୁଞ୍ଜବୁଢ଼ୀ ସେ ଶିଆଳକୁ ଦେଖି ଥରିବାକୁ ଲାଗିଲା। ବୁଢ଼ୀକୁ ଦେଖି ଶିଆଳ ପାଟିରୁ ଲାଳ ବୋହିଲା। ଶିଆଳ ତାକୁ ଖାଇବାକୁ କହିଲା। ବୁଢ଼ୀ ବୁଦ୍ଧି ଗୁଡ଼ୁମ୍। ଏବେ ବୁଢ଼ୀ କ'ଣ କରିବ? ବୁଢ଼ୀ ଛେପ ଢୋକି ସାହସ ବାନ୍ଧି କହିଲା, ବାକ୍ ବୁଦ୍ଧୁ କୋଉଠିକାର ହୁଣ୍ଡାଟା। ଆରେ ତୋ ଭଳିଆ ବୋକା ମୁଁ ସାରା ଦୁନିଆରେ କୋଉଠି ଦେଖିନି। ତୋ ମୁଣ୍ଡରେ କିଛି ନାହିଁ। ଦୂରକୁ ଯା, ଦୂରକୁ ଯା। ଆରେ ବୋକା, ମୁଁ ଯାଉଛି ମୋ ନାତୁଣୀ ଘରକୁ। ସେଠି ମାଛ, ମାଂସ, ଅଣ୍ଡା, ପଲଉ, କ୍ଷୀରି କେତେ କ'ଣ ଖାଇବି। ତାକୁ ଖାଇ ମୁଁ ମୋଟା ହେଇଯିବି। ଏ ଶୁଖିଲା ଚମଡ଼ାରେ ପୁଣି ନୂଆ ରକ୍ତ ହବ, ପ୍ରଚୁର ରକ୍ତ। ଦିନ କେଇଟାରେ ଗୁଦୁଲ ଗାଦଲ ହେଇଯିବି। ସେତେବେଳେ ଯାଇ ସ୍ୱାଦ ବଢ଼ିବ। ମୁଁ ପୁଣି ଯେତେବେଳେ ଏଇ ବାଟ ଦେଇ ଆସିବି ସେତେବେଳେ ତୁ ଖାଇବୁ। ଏବେ ଖାଇଲେ କ'ଣ ଖାଇବୁ? ଖାଲି ଶୁଖିଲା ଚମଡ଼ା ଆଉ ଶୁଖିଲା ହାଡ଼। ଆରେ ଏବେ ଖାଇଲେ ମୋ ଗୋଟା ଦେହଟା ତୋ କଳକୁ ହବନି। ହେଲେ ସେତେବେଳେ ଖାଇଲେ ତୁ ମୋତେ 7 ଦିନ ଯାକ ଖାଇଲେ ବି ସରିବନି, ବୁଝିଲୁ? ଏକଥା ଶିଆଳ ମନକୁ ପାଇଲା। ଶିଆଳ ବୁଢ଼ୀକୁ ନ ମାରି ଛାଡ଼ିଦେଲା, ଆଉ ତା ଆସିବା ବାଟକୁ ଜଗି ବସିଲା। ବୁଢ଼ୀ ପୁଣି ଚାଲିଲା। ଯାଉ ଯାଉ ଗୋଟେ ବାଘ ହାବୁଡ଼ରେ ପଡ଼ିଲା। ବାଘ କୁଞ୍ଜବୁଢ଼ୀକୁ ଖାଇବାକୁ କହିଲା। କୁଞ୍ଜବୁଢ଼ୀ ତ ଗୋଟେ ବାଟ ପାଇଛି। ପୁଣି ସେ ସେଇ କଥା ସବୁ ବାଘକୁ ବି କହିଲା। ବାଘ ବି ବୁଢ଼ୀର କଥା ଶୁଣି ଖୁସ୍। କହିଲା, ହଉ 2-3 ଦିନ କଥା ତ। ହଉ ତୁ ଯା, ମୁଁ ତ ଆସିବା ବାଟକୁ ଚାହିଁ ବସିଛି। ତାପରେ ବାଟରେ ଭେଟ ହେଲା ଗୋଟେ ଭାଲୁ। ଭାଲୁଟେ ବୁଢ଼ୀକୁ ଧରି ତାକୁ ଖାଇବାକୁ କହିଲା। ବୁଢ଼ୀ ପୁଣି ସେଇ କଥା ଭାଲୁକୁ ବି କହିଲା। ଭାଲୁ ମଧ୍ୟ ଅଧିକ ମାଂସ ଆଶାରେ ତାକୁ ଛାଡ଼ିଦେଲା ଓ ତା ଆସିବା ବାଟକୁ ଜଗି ବସିଲା। ଏମିତି ଶିଆଳ, ବାଘ, ଭାଲୁ ତିନିହେଁ ଜଙ୍ଗଲର ଭିନ୍ନ ଭିନ୍ନ ଜାଗାରେ ବୁଢ଼ୀକୁ ଖାଇବାକୁ ଜଗି ବସିଲେ। ବୁଢ଼ୀ ଆସି ତା ନାତୁଣୀ ଘରେ ପହଞ୍ଚିଗଲା। ବୁଢ଼ୀ ନାତୁଣୀ ଘରେ ବେଶ ମଜାରେ ଖିଆପିଆ କଲା। ମାଛ, ମାଂସ, ଅଣ୍ଡା, କ୍ଷୀରି, ପୁରୀ, ମିଠା, ଦହି, କ୍ଷୀର ଏମିତି ସବୁ ଖାଇ ମୋଟା ହେଇଗଲା। ଏଥର ବୁଢ଼ୀ ବାହାରିଲା ତା ଘରକୁ। ହେଲେ ଘରକୁ ଯିବା ବାଟରେ ତ ଭାଲୁ, ବାଘ ଓ ଶିଆଳ ତା ବାଟକୁ ଜଗି ବସିଥିବେ। ଏକଥା ତା ନାତୁଣୀକୁ କହିଲା। ନାତୁଣୀ ଗୋଟେ ଉପାୟ କଲା। ଗୋଟେ ଶୁଖିଲା ନାଉ ଧୁଡ଼ିକିରେ ତା ଜେଜେମାକୁ ପଶିବାକୁ କହିଲା। ତା ସାଙ୍ଗରେ ଗୋଟେ ଗଣ୍ଠିଳିରେ ତାକୁ ଚୁଡ଼ା ଓ ଗୁଡ଼ କିଛି ଦେଲା। କହିଲା, ବାଟରେ ଭୋକ ହେଲେ ଖାଇବୁ। ବୁଢ଼ୀ ନାଉ ଧୁଡ଼ିକି ଭିତରେ ପଶିଗଲା। ନାତୁଣୀ ନାଉ ଧୁଡ଼ିକିର ମୁହଁ ବନ୍ଦ କରିଦେଲା ଓ ତାକୁ ଜଙ୍ଗଲ ବାଟ ଦେଇ ଗଡ଼େଇ ଦେଲା। ନାଉ ଧୁଡ଼ୁକିଟି ଗଡ଼ି ଗଡ଼ି ଚାଲିଥାଏ। ପ୍ରଥମେ ଦେଖିଲା ଭାଲୁ। ଭାଲୁ କୁଞ୍ଜବୁଢ଼ୀର ଫେରିବା ବାଟକୁ ଜଗି ବସିଥାଏ। ରାସ୍ତାରେ ନାଉଟେ ଆସୁଥିବାର ଦେଖି ତାକୁ ଧରିଲା ଓ ପୁଣି ଗଡ଼େଇ ଦେଲା। ତାପରେ ଆସିଲା ବାଘ। ବାଘ ବି ସେମିତି ବୁଢ଼ୀ ବାଟକୁ ଜଗିଥାଏ। ସେ ସେହି ନାଉ ଖୋଳଟେ ଦେଖି ବୁଢ଼ୀ ବୋଲି ଭାବି ତା ପାଖକୁ ଆସିଲା। ହେଲେ ସେ ବି ନିରାଶ ହେଇ ନାଉଟିକୁ ପୁଣି ଗଡ଼େଇ ଦେଲା। ଭାଲୁ ଓ ବାଘ ମୁହଁରୁ କୁଞ୍ଜବୁଢ଼ୀ ବର୍ତ୍ତିଗଲା। ଆଉ ରହିଲା ଶିଆଳ। ନାଉ ଧୁଡ଼ିକିଟା ସେମିତି ଗଡ଼ି ଗଡ଼ି ଚାଲିଥାଏ। ଶେଷରେ ଶିଆଳ ବାଟ ଦେଇ ଗଡ଼ି ଗଡ଼ି ଯାଉଥିଲା। ଶିଆଳ ନାଉ ଧୁଡ଼ିକୁ ଧରିନେଲା। ସେତେବେଳକୁ କୁଞ୍ଜବୁଢ଼ୀ ତା ଭିତରେ ଚୁଡ଼ା ଗୁଡ଼ ଖାଇ ଖୁସିରେ ଗୀତ ଗାଉଥାଏ। ଶିଆଳ ନାଉ ଧୁଡ଼ିକିଟିକୁ ଟିକେ ପରଖି ଦେଖିଲା। ଏ ନାଉ ଧୁଡ଼ିକି କ'ଣ ଗୀତ ଗାଉଛି? ତେଣୁ ସେ ନାଉ ଧୁଡ଼ିକିଟିକୁ
ନଖରେ ଆମ୍ପୁଡ଼ି ଫଟେଇ ଦେଲା। ଯେମିତି ଫଟେଇ ଦେଇଛି ସେଥିରୁ ବାହାରିଲା କୁଞ୍ଜ ବୁଢ଼ୀ। ବୁଢ଼ୀକୁ ଦେଖି ଶିଆଳ କହିଲା, ତୁ ମୋତେ ଲୁଚି ଲୁଚି ନାଉ ଧୁଡୁକିରେ ଯାଉଥିଲୁ ନା? ଏବେ ଦେଖ ମୁଁ ତୋର କ'ଣ କରୁଛି। ଆହା, ବେଶ ମୋଟାସୋଟା ଗୁଦୁଲ ଗାଦଲ ତ ହେଇଛୁ। ଏତକ କହି ସେ ଝାମ୍ପ ମାରିବାକୁ ଯାଆନ୍ତେ ପୁଣି ବୁଢ଼ୀ ଗୋଟେ ଫେର କଲା। କହିଲା, ଶୁଣ ଶୁଣ ଶୁଣ, ମୋ କଥା ଟିକେ ଶୁଣ। ମୁଁ ବଢ଼ିଆ ଗୀତ ଗାଏ, ତୁ ଶୁଣିବୁ? ବହୁତ ବଢ଼ିଆ ଗୀତ। ଆଗ ତୁ ମୋ କୋଠରୁ ଗୀତ ଶୁଣ, ତାପରେ ଯାଇ ମୋତେ ଖାଇବୁ। ଏତେ ବ୍ୟସ୍ତ କାହିଁକି? ଏକଥା ଶୁଣି ଶିଆଳ କହିଲା, ହଉ ଗା। କୁଞ୍ଜ ବୁଢ଼ୀ କହିଲା, ଏଠି ନାହିଁ, ଚାଲ ପାହାଡ଼ ମୁଣ୍ଡିଆ ଉପରକୁ, ସେଇଠି ଖୋଲା ଜାଗାରେ ମୁଁ ଗାଇବି। ଦୁହେଁ ମିଶି ପାହାଡ଼ ମୁଣ୍ଡିଆ ଉପରକୁ ଗଲେ। ବୁଢ଼ୀ ଗୀତ ଗାଇଲା। ଗୀତରେ ଉଚ୍ଚା କଣ୍ଠରେ ଗୀତ ଗାଇ ଗାଇ କହୁଥାଏ, ନାଲୁ କାଳୁ ଦୌଡ଼ି ଆସ, ନାଲୁ କାଳୁ ଦୌଡ଼ି ଆସ। ଏକଥା ଶିଆଳଟେ ବୁଝିପାରିଲା ନାହିଁ। ଏତକ ଗାଇଲାରୁ ତା ଘର ପାଖରୁ ତା କୁକୁର ନାଲୁ କାଳୁ ଦୁହେଁ ବୁଢ଼ୀର ପାଟି ଶୁଣି ଧାଇଁ ଆସିଲେ ଓ ବିଚରା ଶିଆଳ ଆଉ ବୁଢ଼ୀକୁ ଖାଇବ କ'ଣ? ଏକା ନିଶ୍ୱାସକେ ଜଙ୍ଗଲ ଭିତରକୁ ଦୌଡ଼ିଛି। ସେଉଠୁ ନାଲୁ, କାଳୁ ଆଉ କୁଞ୍ଜ ବୁଢ଼ୀ ତିନିହେଁ ମିଶି ଘରକୁ ଆସିଲେ।